ହେଲା ଖସର ପାସର ପୁଣି ଖସର ଆହୁରି ଖସର ପାଣି ଏ ତମେ ଯୋଉ ପାଇନ ସର ପାସର ଆମେ ସେଇ କଥା ଏ ଟୋକା ତୋ ସାଙ୍ଗରେ ମୋର କିଛି ବି ଦୁଶ୍ମନୀ ନାହିଁ ଭଲ ଚାହୁଁ ତ ଚୁପଚାପ ପଳେଇ ତା ନହେଲେ ରତା ଝିଅ ପାଇଁ ତୁ ବି ମରିବୁ ରେ ଚକନି ଖିଆ ମୁଁ ମିଟୁ ମାନସି ଓକା ଖେଳ କେତେ ବଲ ଗୋଲ କୋଚ ପାର କୋଚ ତା ଦିଶା ମତେ ମୁଁ ତ ମତେ ମାନେ ଚାଲ ଯିବା ମୁଁ ଦେଖିବି ଆମ କ'ଣ କରିବ ଭଲ ଚାହୁଁଛ ଚୁପଚାପ ପାଟି ପଳେଇ ତା ନହେଲେ ଚୋପନ କାମୁଡ଼ିକି ମାରିଦେବି Thank you.
Você não pode entender.